ତସ୍ୟାନ୍तं ରୂପଂ ବ୍ୟାଲୋ ମୁଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଦ୍ରଂ ସିନ୍ଦୁର ଶୁଭାକରଂ ଯା କୁନ୍ଦେ। ରିଉ ରିଉ। ଯା ବୀଣା ବର। ଆମ ରିଉ ଖଡ଼ି ଛୁଉଁଛି, ଆସ। ତମର ଯୋଉ କଥା କହିବାର ଜାଣିନି, ଖଡି କେମିତି ଚୁଇବ? ଖଡ଼ି ଛୁଉଁଛି ବା। ଜଲ୍ଦି ଆସ, ଜଲ୍ଦି ଜଲ୍ଦି। କହିଲେ ଯାଉଛି। କଥା କହିଲେ ଖଡି ଛୁଇଁବାକୁ। ନାଇଁ, ତମେ ଆସିବାକୁ ପଡ଼ିବ, ନହେଲେ ହବ କି? କଥା କହିବ କ'ଣ ପାଇଁ? କଥା କହିଲେ ଏକା କରିପାରିବ। ହଁ, ନହେଲେ କେମିତି ଖଡି ଛୁଆଁ ହବ? ଏବେ ପେନ୍ ଛୁଆଁ ହେଉଛି, ସରି, ଏବେ ଖଡ଼ି ଛୁଆଁ ହେଉଛି। କଥା କହିଲା ବେଳେ ପେନ୍ ଛୁଆଁ ହବ, ହେଲା? ହଉ, ଠିକ ଅଛି, ଚାଲ। ଜଲ୍ଦି ଆସ। ଆସ ଆସ। କାଇଁ ଖଡ଼ି ଛୁଉଁଛି ଆମ ରିଉ ଆଜି। କ'ଣ କ'ଣ ଲେଖୁଛୁ କାଇଁ? ଇଏ ବାପା, ସବୁ ଲେଖିଦେଲାଣି ଆଉ। ଓ। ଓ। କ'ଣ? ତମେ କେମିତି ଖଡି ଛୁଆଁ କହିଦେଲ? ପିଲା କଥା କହିବାର ଶିଖିନି। କହିଦେ କହିଦେ। ଓಂ ଶ୍ରୀ ଶୁଭମସ୍ତୁ। ଶିବମସ୍ତୁ ଶ୍ରୀ ମାତୃରୂପେଣ ସ୍ଥିତାଂ ନମ ତସ୍ମି ନମ ତସ୍ମି ନମ ତସ୍ମି ନମ। ସମା ପାତୁ ସରସ୍ୱତୀ ଭଗବତୀ ନମଃ। ଇଷ୍ଟ ଦେବତା ସର୍ବଦେବାଦି ଭୀମ ପୁଷ୍ପାଞ୍ଜଳି। ଚାଲିକା। ସ୍ୱର୍ଣ୍ଣଲତା, ତାଙ୍କ ଝିଅ ନାଁଟା କହିଲ। ରେୟାନ୍ସି। ରିୟାଂଶୁ ନାମ ଜନ୍ମଜାତକ ସର୍ବ ଗ୍ରହ ପୀଡ଼ା ସର୍ବ ଶାନ୍ତି ତ ଶ୍ରୀ ପଞ୍ଚମୀ ପୂଜା ଉପଲକ୍ଷେ ତତ ବ୍ରାହ୍ମଣାୟ ତୁଭ୍ୟଂ ଅନ୍ନ ବସ୍ତ୍ର ତୁଭ୍ୟମಂ ସମ୍ପ୍ରଦତ୍ତେ, ତୁଭ୍ୟମଂ ସମ୍ପ୍ରଦତ୍ତେ। ନମ କରେ, ନମ କରେ। ଇନ୍ଦ୍ରସ୍ତୁ ବିଦ୍ୟା। ଏଇ, ଏଥର ଖଡ଼ି ଛୁଇଁଲୁ, ଏଥର ପାଠ ପଢ଼ିବୁ, ନହେଲେ ମାଡ଼। ଏଇ ଲକେଟଟା ହେଇଛି, ଆଉ ଗୋଟେ କ'ଣ ମୁଦିଟା ଦେଇଥିଲା ମାଉସୀ ଯେ, ସେଟା କାଢ଼ି ଦେଇଛି, କାଢ଼ିକି ଖାଇ ଦଉଛି। ଆଜି ପିନ୍ଧିଲେ ସେଇଦିନ। ପିନ୍ଧିଛି ନା? ପାଶୁରି ଗଲେ ମାଉସୀ। ଏବେ ଆମ ଖଡ଼ି ଛୁଆଁ ହେଇଗଲା ପିଲାର ପୁରା। ଦେଇଛନ୍ତି ଅଜା ଆମର ଏଇଟା। ଫୁଲ ପାଠ ପଢ଼ିବ। ଦାନ୍ତ ଟିକେ ଦେଖା, ଦାନ୍ତ ଟିକେ ଟିକେ ଦେଖା। ଅଛି ଅଛି। ସେ ପୁରା କନଫ୍ୟୁଜ ହେଇଯାଇଛି, ଆଜି କ'ଣ ଏସବୁ ଖଡ଼ି ଛୁଆଁ ଛୁଇଁ ହେଇଗଲି, ସେ କନଫ୍ୟୁଜ ହେଇଯାଇଛି।